ତପି ମିଶ୍ର ଆଉ ସେ ନାଲି ଗାମୁଛା ବାଲା ଆସି ୟୁଟ୍ୟୁବରେ ଆସି ମନ ଇଚ୍ଛା କଥାବାର୍ତ୍ତା ଖ୍ରୀଷ୍ଟିଆନ ବିରୋଧରେ କରୁଛନ୍ତି। ଆଚ୍ଛା, ତମେ ଯୋଉ ଜାରଜ ସନ୍ତାନ ବୋଲି ଯୋଉ ଖ୍ରୀଷ୍ଟିଆନ ମାନଙ୍କୁ କହୁଛ, ଜାରଜ ସନ୍ତାନ ବୋଲି କଣ ଜାଣିଛ? ଜାରଜ ସନ୍ତାନ ତାହାକୁ କୁହାଯାଏ ଯୋଉ ସନ୍ତାନର କି ଅନେକ ବାପା ମାନେ ଅନେକ ବାପାଙ୍କର ଔରସରେ ଯୋଉ ସନ୍ତାନ ଜନ୍ମ ହୋଇଥିବ ତାକୁ ଜାରଜ ସନ୍ତାନ ବୋଲି କୁହାଯାଏ। ତ ତୁମକୁ ମୁଁ କହୁଛି, ଖାସ କରି ତପି ମିଶ୍ର ଆଉ ସେ ନାଲି ଗାମୁଛା ବାଲା, ତମର ତ ହଜାରଟା ବାପା ରେ, ତମର ହଜାରଟା ବାପା। ତମର ନା ଗୋଟିଏ ଭଗବାନ, ନା ଗୋଟିଏ ଦେବତା, ନା ତମର କଣ ଗୋଟିଏ କଣ ଅଛି ତମର? ଆମର ଗୋଟିଏ ପରମେଶ୍ୱର ଯୀଶୁ। ତମେ ଚିନ୍ତା କର, ଜାରଜ ସନ୍ତାନ କିଏ? ତମର ହଜାରଟା ବାପାରେ ଭାଇ, ହଜାରଟା ଭଗବାନ। ଗୋଟେ ଗୋଟେ ଦେଶରେ ଜନସଂଖ୍ୟା ସେତିକି ନାହିଁ, ତମର ଭଗବାନ ସେତିକି, ତମର ବାପା ସେତିକି। ତ ଭାବିନିଅ ଜାରଜ ସନ୍ତାନ କିଏ? ପ୍ରକୃତରେ ତୁମେ ମାନେ ଜାରଜ ସନ୍ତାନ। ଓକେ, ଖ୍ରୀଷ୍ଟିଆନ ବିରୁଦ୍ଧରେ ଯୋଉ କଥା କହୁଛ, ଲାଜ ଲାଗୁନି? ତମେ ଏତେ ତଳକୁ ଖସିଗଲ କିରେ? ତମେ ମଣିଷ ନା ପଶୁ? ଆରେ ଖ୍ରୀଷ୍ଟିଆନ ମାନଙ୍କୁ ତମେ ବହିଷ୍କାର କର, ସାମାଜିକ ବାଛନ କର। ତମର ଦମ ଅଛି? ତମର ଦମ ଅଛି କି ଖ୍ରୀଷ୍ଟିଆନ ମାନଙ୍କର ବିରୁଦ୍ଧରେ କଥା କହୁଛ?